ମୋତେ ଯେଉଁ କାମ କରିବାକୁ କହିଲେ ମୁଁ ସେ କାମ ରାଜି ହେଲିନି। କ'ଣ ସେସବୁ କାମ? ଏଇ ଜାଲ ଦସ୍ତଖତ ମସ୍ତଖତ କରିବାକୁ କହିଲେ କଲେ, ଫେଣି ଆଉ ମୁଁ ତା ଫର୍ଦର ନ କରିବାରୁ ମୋ ଉପରେ ଇଏ କଲେ ଆଉ। ପ୍ରେସିଡେଣ୍ଟ ପ୍ରଦୀପ ମହାନ୍ତି, ରଞ୍ଜନ ଆଚାର୍ଯ୍ୟ ଆଉ ଆଉ ଆମର ରାଜା ଭାଇ। ଖୋଲିଲା ଗୁରୁଡ଼ି ଛାଟିଆ ସମବାୟ ସ୍କାମର ଗୁମର। ଅଫିସ କର୍ମଚାରୀ କହିଲେ ଜାଲ ଦସ୍ତଖତ ପାଇଁ ପଡ଼ୁଥିଲା ଚାପ। ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ଆଠଗଡ଼ ଗୁରୁଡ଼ି ଝାଟିଆ ସମବାୟ ସ୍କାମରେ ଟ୍ୱିଷ୍ଟ। 200 କୋଟିର ବଡ଼ ଠକେଇର ଗୁମର ଖୋଲିଲା ଅଫିସ ପିଅନ। କହିଲେ ବଡ଼ ଠକେଇର ବଡ଼ ବଡ଼ିଆଙ୍କ ସମ୍ପୃକ୍ତି। ଛ ଗାଁର ସୋସାଇଟିର ପିଅନ କହିଛନ୍ତି ଜାଲ ଦସ୍ତଖତ କରିବାକୁ ତାଙ୍କ ଉପରେ ଚାପ ପଡ଼ୁଥିଲା। ସୋସାଇଟି ଚେୟାରମ୍ୟାନ୍ଙ୍କ ଠାରୁ ଆରମ୍ଭ କରି ଖୋଦ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ସମ୍ପୃକ୍ତି ଥିବା ସେ ଅଭିଯୋଗ ଆଣିଛନ୍ତି। ମୂଳରୁ ଚୂଳ ଯାଏ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ଲେଜର ବୁକ୍ରେ ଜାଲ ଦସ୍ତଖତ ନ କରିବାରୁ ତାଙ୍କୁ ଚାକିରିରୁ ବିଦା କରିଦେଇଥିବା ଅଭିଯୋଗ ଆଣିଛନ୍ତି ସେ। ବାଧ୍ୟ କରନ୍ତି ଯେଉଁ କାମ ନ କରିବା ପାଇଁ ସେ କାମ କଲାଠୁ ମୋତେ ବିଦାୟ କରିଛନ୍ତି ଆଉ। ଚେକ୍ରେ ଦସ୍ତଖତ କରିବା କହନ୍ତି କଲି, ଆଉ ଫର୍ଦର ନ କରିବାରୁ ମୋତେ ବାହାର କରିଛନ୍ତି ଆଉ। ପ୍ରଦୀପ ମହାନ୍ତି ଆଉ ରଞ୍ଜନ ଆଚାର୍ଯ୍ୟ ରାଜା ଭାଇ ଆଉ। ତମ ନାଁରେ ଉଠିବ, ତମେ ପଇସା ଖାଇଯାଇଛ ଲୋକଙ୍କର? ନା, ମୁଁ ପଇସା ଖାଇଛନ୍ତି ବୋଲି ତାହେଲେ ସେମାନେ ଖାଇଛନ୍ତି। କିଏ କିଏ ତଥାପି? ଚେୟାରମ୍ୟାନ୍ ଖାଇଛି, ପ୍ରଦୀପ ମହାନ୍ତି ଖାଇଛି, ଆଉ ସେଥିରେ ରାଜା ଭାଇ ଅଛନ୍ତି। ଦୁଇ ଭାଇ ମିଳିମିଶି ଯେଉଁଭଳି ଭାବରେ କେଳାଙ୍କରି କରିଛନ୍ତି କୋଟି କୋଟି ଟଙ୍କା ଆଜ୍ଞା, ଯେଉଁଟାକି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ 200 କୋଟି ଟଙ୍କା ଆଜ୍ଞା ସ୍କାମ ହେଇଛି। ଯେହେତୁ ଇଏ ନିଜେ ସମବାୟ ମନ୍ତ୍ରୀ ଅଛନ୍ତି, ଜାଣିଶୁଣି ସେ ତଦନ୍ତ ରିପୋର୍ଟଟାକୁ ଚାପି ଦେଉଛନ୍ତି, କାହିଁକିନା ସେ ଡରୁଛନ୍ତି ସମ୍ମୁଖୀନ ହେବା ପାଇଁ। ନବୀନ ବାବୁ ସେ ହେଉଛନ୍ତି ନିର୍ମଳ ସ୍ୱଚ୍ଛ ଶାସକ, ସିଏ ନିଷ୍ପତ୍ତି ନେବେ, କାରଣ ତାଙ୍କର ନିଷ୍ପତ୍ତି ସବୁବେଳେ ଯିଏ ଦୁର୍ନୀତି କରିଛି ଦୁର୍ନୀତିକୁ ଜିରୋ ଟଲରାନ୍ସ। ମୋର ଆଶା ବିଶ୍ୱାସ ରାଜାବାବୁ ଏଥରକ ମନ୍ତ୍ରିମଣ୍ଡଳରୁ ବିଦା ହେଉଛନ୍ତି। ଅନ୍ୟପଟେ ନ୍ୟାୟ ପାଇଁ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଇସ୍ତଫା ଦାବି କରିଛନ୍ତି ଠକେଇର ଶିକାର ହୋଇଥିବା ଚାଷୀ। ଏପରିକି 9 ଜଣଙ୍କ ନାଁରେ 1.5 ମାସ ତଳୁ ଏତଲା ହୋଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ତାତିଛନ୍ତି 26ଟି ସୋସାଇଟିର ଚାଷୀ। ଚାଷୀଙ୍କ ଅଭିଯୋଗ ନ୍ୟାୟ ପାଇଁ ସ୍ୱର ଉଠାଇବାରୁ ମିଛ କେସ୍ରେ ଫସା ଯାଉଛି। ରାଜାବାବୁଙ୍କୁ କହି କହିକା ସିଏ ବି ଶୁଣିଲେନି, ଶେଷରେ ତାଙ୍କ କ୍ୱାର୍ଟର୍ଠି ଜଗିଲୁ ସେଠେଇ ବି ଶୁଣିଲେନି, ଶେଷରେ ଆମେ ନିଜେ ଯାଇଥିଲୁ ଆତ୍ମାହୁତି ଦେବା ପାଇଁ। ସେଠେଇ ଆମେ ଯାଇକି ଆତ୍ମାହୁତି ଦେଲା ଭିତରେ ଆମକୁ ପୋଲିସ ଉଠେଇ ଆଣିଲେ, ଉଠେଇ ଆଣିବାରୁ ଏଇ ଜିନିଷଟା ଡିକ୍ଲାର ହେବାରୁ ରାଜା ସ୍ୱାଇଁ ଲୋକ ଲଗେଇକି ମୋତେ ନେଇକି ଚାଷୀ ଆଜି କାହିଁକି ଦେଖେଇଲୁ ଏଇ ଜିନିଷ କାହିଁକି ହେଇଛି ବୋଲି ଆମକୁ ଆହୁରି ରାଜା ସ୍ୱାଇଁ ଜେଲ୍ ଖଟେଇଲା 13 ଦିନ 14 ଦିନ, ସୁନରେ ଡାଲି ଭାତ ଖୁଆଇଲା। କାହିଁକିନା ଆଉ ଏମିତି ଯିଏ ଲଢ଼ିବ ଆଗକୁ ଯିବ ତାକୁ ଏଇଭଳିଆ କରିବେ ବୋଲି ରାଜାବାବୁଙ୍କୁ ଆମକୁ ଦେଖେଇଦେଲେ ବାଟ। ଆଗକୁ ନିଶ୍ଚିନ୍ତ ରାଜପଥ ଜଗିକି ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆମେ ତ ଶୁଝିପାରିବୁନି ଏତେ ଟଙ୍କା, ଆଉ କାହିଁକି ଜୀବନ ରଖିବୁ? 3 ଲକ୍ଷ 2.5 ଲକ୍ଷ ଟଙ୍କା ଆମେ କିଏ ଟଙ୍କା କିଏ, ଖାଲି ମିଛରେ ଆମ ନାଁରେ ସେ ଉଠେଇ ନେଇକି ଆଜି ଇଏ କରିଛନ୍ତି। ପୋଲିସ ଉଠେଇଦେଲେ ଆମକୁ କହିଲେ କ'ଣ ପାଇଁ ଆତ୍ମାହୁତି କରିଛ? ଆମେ କହିଲୁ ରାଜାବାବୁ ଏମିତି ଏମିତି ଆମର 1 ଲକ୍ଷ ଅଧିକ ଟଙ୍କା ମୋ ବହିରେ 175,000 ଟଙ୍କା ଉଠେଇ ନେଇଛନ୍ତି, ଆମ କଥା କିଛି ବୁଝୁନାହାନ୍ତି, ତେଣୁକରି ଆମେ ଆଜି ଆତ୍ମାହୁତି ଦେବା ପାଇଁ ଆସିଥିଲୁ। ମୁଖ୍ୟମନ୍ତ୍ରୀ ଆମ କଥା କିଛି ଏପର୍ଯ୍ୟନ୍ତ କରଣ କରୁଛ ନେବା ପାଇଁକି, ଆଜିକି 9 ମାସ ହେଲା ଲାଗିଲା ଏକା, କିଛି ଆମ କଥା ଏପର୍ଯ୍ୟନ୍ତ ଶୁଣା ଯାଇପାରୁନାହିଁ। ଶୁଣୁ, ଆତ୍ମାହୁତି ଦେବୁ ଦେଇଥିଲୁ, ଏବଂ କିରୋସିନ ଢାଳିଛୁ, ଡିଆସିଲି ମାରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। କେବେ ଗୁରୁଡ଼ି ଛାଟିଆ ସମବାୟ ସ୍କାମର ହେବ ତଦନ୍ତ? କାହିଁକି ଦୁର୍ନୀତି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ରାଜା ସ୍ୱାଇଁ? ପିଅନ ଆଣିଥିବା ଅଭିଯୋଗରେ ସତ୍ୟତା କେତେ? ଯଦି ସତ ହୋଇଥାଏ ତେବେ ସାଂଘାତିକ। ମନ୍ତ୍ରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କଟକ ଆଠଗଡ଼ରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।